କୂଅ ଆଗରେ ଥିବା ଗରା ବାଲ୍ଟିର ଲମ୍ବା ଲାଇନ୍ ସ୍ପଷ୍ଟ କରୁଛି ଗାଁର ଉତ୍କଟ ଜଳ ସମସ୍ୟାର ଚିତ୍ର। ରାତି ପାହିଲେ ପାଣି ଏଠି ଚିନ୍ତାର କାରଣ। ପାଣି ପାଇଁ ଲୋକେ ଏଠି ଡହଳ ବିକଳ। ଏ ଦୃଶ୍ୟ ହେଉଛି ମାଲକାନଗିରି ଖଇରପୁଟ ବ୍ଲକ ସୁନାନଗର ଗାଁର। ଗାଁରେ 70ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଛନ୍ତି। ଲୋକଙ୍କ ସଂଖ୍ୟା ପ୍ରାୟ 400। ମାତ୍ର ଗାଁରେ ଫେଲ୍ ମାରିଛି ବସୁଧା ଯୋଜନା। ଦୁଇଟି ନଳକୂପ ଅଛି ହେଲେ ତାହା ଅଚଳ। ଗାଁ ମଝିରେ ଥିବା ପୁରୁଣା କୂଅ ଉପରେ ନିର୍ଭର କରି ଚଳୁଛନ୍ତି ପୁରା ଗାଁ। ଆମର ଗାଁ ଭିତରେ ପାଣି ନାହିଁ କିଛି ନାହିଁ। ଆମକେ ବଡ଼ ଦିଆ ବୋଲି କହିଲେ ସରି ଆମେ ବଡ଼ ଦେଲୁନି ସିନା କେବେ ମିଶା ଅସୁବିଧା ସୁବିଧା କରିଦେଲାନି ସିନା କିଛି ପାଣି ନାହିଁ କିଛି ନାହିଁ। ଆମର ଗାଁ ଭିତରେ ଅସୁବିଧା ହେଇଗଲା। ଗୋରଦୁଆର ବି ଖାକେ ଆଇବା ଲୋକେ ଆଇଲା ନଇବା ଲୋକେ ନାହିଁ। ଆମେ ଇତିର ସିତିର ପାଣି ତ ଆଣି ଆଣିକରି ଖାଇଲୁନି। ଆରି କାଇ ପାଣି ଆସେ ଯେ ଆମର ଗାଁ ଗୋଟେ ବୋରିଂ ଆସେ ବୋରିଂ ବି ନସି ଗଲା। ନସି ଯିବା ନସି ଯାଇଛି କେତେବେଳେ ରହିଛି କେତେବେଳେ ନାହିଁ। ଆଣି ଏକା ଏଇଟା ଏନେ ଖୋଲାଇନି ସେନେ ଖୋଲାଇନି ଉଠି ଗଲାନି ଆଉ ଖୋଲିନି ଗାଁ ବାଡ଼େ ଖାଇ ପାଣି କାଢ଼ା ଖୋଲିନି। ଗର୍ମି ଆଇଲାନି ଉଠି ଗଲାନି ପାଣି କାଢ଼ା ଖୋଲିନି। ଆମର ଗାଁଟା ସୁନା ନରଟା ଫକଟମାଲାଟା ଏ ଗାଁ ଆଡ଼େ ଆମର ଫକଟମାଲା ବୁଝାନି ଏଟା ନିମାନ ଆମର ଗାଁ ଫକଟମାଲା କେବେ ଏଇଟା ଖୋଲାନି ଏରେ ଲୋକ କହିଲେ ବା ଡିମାଣ୍ଡଟା ମିଳେ ସେ ଉଠି ଯାଇଛି ସେ ବଟ ସାପଲେ ତ ସେ ବଟ ମିଶା କାକା ବିକ୍ରି କାକା ଖାଇଟା କରୁଛି ସେ ବୋରିଂ କ'ଣ ମାରିଦେଲା ସରକାର ବୋଲି ସେଇଟା ଖାଇଲୁନି। ଏକୋଇଶ ହେଲେ ଆଇଲେ ତ ପାଣି ଆଟି ଗଲାନି ଇଟିଟା ତ ଅଲଦି ପାରା ପାଣି। ଗାଁ ମୁଣ୍ଡରେ 50,000 ବିଶିଷ୍ଟ ପାଣି ଟାଙ୍କି ନିର୍ମାଣ କରାଯାଇଛି ମାତ୍ର ଦୀର୍ଘ ଦିନ ଧରି ତାହା ଅଚଳ ହୋଇପଡ଼ିଛି। ଏପଟେ ଖରା ପାଇଁ କୂଅ ମଧ୍ୟ ଶୁଖିବାକୁ ବସିଲାଣି। ଗାଁର ପାଣି ସମସ୍ୟା ବିଷୟରେ ପ୍ରଶାସନଠାରୁ ଆରମ୍ଭ କରି ସ୍ଥାନୀୟ ଲୋକପ୍ରତିନିଧି ସମସ୍ତେ ଅବଗତ ମାତ୍ର କେହି ସମସ୍ୟାର ସମାଧାନ କରିନାହାନ୍ତି। ଶେଷରେ ନିରାଶ ହୋଇ ଗ୍ରାମବାସୀ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। ନବୀନ ସରକାର ମିଶା ଏତିକି ବର୍ଷ କଲା ଗ୍ରୁପ ମା ମାନକେ ଏତିକି ଏତିକି ଦେବୁ ବୋଲି କହିଲା ଖାଇ ସେଟା ଖଲନ୍ତର ନ ନେଇ ବୋଲି କହିଲା ମୂଲ ମୂଲ ବାନ୍ଧା ବୋଲି କହିଲା ଖଲନ୍ତର ଫିଲ୍ ସବୁ କିଛି ଋଣବାଡ଼ି ମିଶା ମାଗିଲେ ନବୀନ ସରକାର ମିଶା କହିଲାନି ଆଜ୍ଞା। ଆମେ କାରି ଖାକେ ଆର କହିବୁ ଭୋଟ ମା ବାପା ତ ଆଇବା ଆଜ୍ଞା। ଭୋଟ ମା ବାପା ଆଇଲେ ଧର ଆମେ ଭୋଟ ନ ଦେଉ ଖାଇ ନ ଦେଉ ଆମକେ ଆଗରେ ପାଣି ଯୋଗାଇ ଦେଉ ଆର ଇନ୍ଦିରାବାସ ଗମନ ଯୋଗାଇ ଦେଉ ଆମକେ ନାଲ ପାଣି ପୁଣା ସୁବିଧା କରିଦେଲେ ଆମେ ଭୋଟ ଦେବୁ ନହେଲେ ଆମେ କିଛି ଭୋଟ ଦେବା ନାହିଁ ଆଜ୍ଞା କାକେ। ରାଜ୍ୟ ସରକାରଙ୍କ ବସୁଧା ପ୍ରହସନର ଏ ହେଉଛି ସ୍ପଷ୍ଟ ଚିତ୍ର। ଏଠି ଯୋଜନା ହେଉଛି ମାତ୍ର ଲୋକେ ପାଉନାହାନ୍ତି ତାର ଉପକାର। ଏବେ ବି ମୁନ୍ଦାଏ ପାନୀୟ ଜଳ ପାଇଁ ଡହଳ ବିକଳ ହେଉଛନ୍ତି ଦୁର୍ଗମବାସୀ। ଚିତ୍ରକୁଣ୍ଡାରୁ ଜଗନ୍ନାଥ ଦଳେଇଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।